नमस्ते पिले, आज साहित्य कलांग सब तुमको स्वागत। गत साहित्य कलांश मुझे नहीं पार नी दुखित, किंतु तुमने जीतु 52 जन छात्र छात्री अच्छा दशम एवं जाए भल भाव समस्त कलांश समस्त देखुना। तुमने जदि देख कि जो गुरुजी गुरुमा मैंने जो पाठ गुड़िक दौरान लिखे समस्त गुरुजी गुरुमा परिश्रम मूल्य रखा मन रख तुम्हें बोली से माने बहुत समय बाहर कर तुमको किसी लेखा दौरान किंवा वीडियो कालांश कर तेणु से गुड़ी भल भाव देखा एवं लिखापी अभ्यास करवा आर थर ठू मान यही कालांश पर किसी असुविधा न रुहे मुझा कर। आज तुमको प्रथम गद्य आम जन्मभूमि पढ़ा भल भाव शुणा जन्मभूमि पे साधारण तो जन्मभूमि कौन आम जन्मभूमि मान कौन बुझुचे जो आम जन्मग्रहण करे नुह कि मुझे तुमको पचारि तुमको जन्मभूमि कौन तुम जन्मभूमि ना कौन किए किए मत तुम निज निज गाँव नाम कहींपर गोलंथरा कि रंडा कि तुम सोरोल जिते सब अंचल पे आसुच से अंचल गुड़िकर नाम कहींपर यथार्थ आउ क्या टे पचारि मैंने से ओडिशा कहींपर कि मोर जन्मभूमि नाम भारत बोलीपर नुह कि तेनाली जन्मभूमि तो आक्षरिक अर्थ एम सीमित नुह से संपूर्ण विस्तृत। आज ये जो जन्मभूमि प्रबंधटी आम पढ़ा ये कृष्णचंद्र पाणिग्राही द्वारा रचित विषय किसी जाणी तांकर समय सीमा थिला 1909-1987 पर्यंत। प्रसिद्ध ऐतिहासिक और प्राबंधिक कृष्णचंद्र पाणिग्राही मयूरभंज जिलार खिचिंग थारे 1909 मसीह जन्मग्रहण करते। क्योंटी जन्मग्रहण करते तुम एक मार्किया प्रश्न पड़े प्राय मन रखा मयूरभंज जिलार खिचिंग ठारे से जन्मग्रहण करते। अध्यापना सहित प्रत्नतत्व गवेषण व्यापृत रही से बहु नूतन ऐतिहासिक तथ्यर संधान करते। भुवनेश्वर प्रत्नतात्विक अवशेष विषय इंग्राजी लिखित गवेषणा ग्रंथ अत्यंत उपादेय सृष्टि। इंग्राजी से गोटे गवेषणा ग्रंथ लिखिं जी कि सदा सर्वदा उपादेय। ओडिया भाषा मौलिक प्रबंध लिखि प्रतिभावान कृष्णचंद्र पाणिग्राही ओडिया साहित्य इतिहास एक स्वतंत्र स्थान अधिकार कर सत्य सहित तथ्यर समन्वय अकाट्य युक्ति और मंद्र गंभीर भाषा तक प्रबंध गुड़ी अनुपम मर्यादा देखकर गोटे लेखाशैली संपूर्ण अलग अकाट्य युक्ति जो युक्ति गुड़ी को कौन सी व्यक्ति काटि पारना सदा सर्वदा सत्य। प्रबंध मानस इतिहास किंवदंती सारा साहित्यर ऐतिहासिक चित्र और आत्मजीवनी मान निज आत्मजीवनी कथा मो समय ओडिशा इत्यादि प्रधान कृति। प्रबंध मानस रु जन्मभूमि प्रबंधटी संग्रहित ये से जन्मभूमि प्रकृत अर्थ संधान करी अरण्य प्रकृति बेष्टिनी निज पल्ली जन्ममाटीर अनन्य महत्व दर्शाई जन्मभूमि प्रकृत अर्थ से दर्शाई आम जन्मभूमि कहल भिन्न भिन्न अर्थ तुम दौ किए कौ गाँव ना कौच किए राज्यर नाम कौच कि देशर नाम कौन किंतु प्राकृतिक प्रकृत जन्मभूमि अर्थ कौन ताकू सी ये दर्शाई आ सहित निज जन्मभूमि माने अरण्य प्रकृति बेष्टित निज पल्ली पल्ली ग्राम कोटा खिचिंगी मयूरभंज जिलार खिचिंग ठार जन्म जन्ममाटीर अनन्य महत्व दर्शाई ग्रामर राज्य देश और विश्ववासी होगापी महानुभवतार परिधि को प्रथम पल्ली आरंभ करने को आह्वान देखते अर्थात आमर जो महानुभवतार परिधि उदार हृदय परिधि आम जन्मभूमि व्यापकता निज राज्य राज्य पर देश देश पर गोटे भल विश्ववासी होगापी प्रेरणा रही वसुधैव कुटुंबकम भावन यही प्रबंधटी पर समग्र वसुधा मोर कुटुंब मोर परिवार आम समस्ते गोटे ईश्वर संतान समस्त जन्मभूमि एक यही दृष्टि आम समस्ते परस्पर ठारु अभिन्न यही दृष्टि ये विषयटी वर्णित पढ़ा कि अर्थ लिखा ताप बुझा कौन कह देख क्या मोर जन्मभूमि बोली कह विशाल पृथ्वी विशाल एशिया महादेश विशाल भारतवर्ष ओडिशा देश बा मोर जन्मस्थान पल्लीग्राम एमानक मध्यरु केही कहारे ठारु विच्छिन्न हो नथिबारु व्यापक अर्थरे समस्त मोर जन्मभूमि हेले हे मातृगर्भरु पड़ी जेउठारे प्रथमे भूमि स्पर्श कली जेउठारे रूप रस गंध स्पर्शर प्रथम परिचय पाइले विषम विपाक बेले जे अंचल फल पुष्प शाक तंडुल ढाड़ी शिशु प्राणी को
ପରିପୁଷ୍ଟ କଲା ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି ସେହି ମୋର ଧାତା ଧାତ୍ରୀ ଓ ଶିକ୍ଷୟତ୍ରୀ ଆୟୁଷର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି ସମୟ ସ୍ରୋତରେ ନିଶହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରିଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ କିନ୍ତୁ ତା'ର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ ଏତିକି ଦେଖିବା। ଅର୍ଥ ଲେଖିବା ପ୍ରାୟତଃ ସାଧାରଣତଃ ସମସ୍ତଙ୍କୁ ଟିକେ ଟିକେ ଏଥିରେ ଅର୍ଥ ଜଣା ବିଶାଳ ମାନେ ବଡ଼ ବିଚ୍ଛିନ୍ନ ଅର୍ଥାତ୍ ଅଲଗା ବ୍ୟାପକ ମାନେ ବିସ୍ତୃତ ଭାବରେ ଭୂମି ସ୍ପର୍ଶ କଲି ମାନେ ଭୂମି ଛୁଇଁଲି ବିଷମ ବିପାକ ମାନେ ଅସୁବିଧା ସମୟରେ ବିପଦ ସମୟରେ ବିପର୍ଯ୍ୟୟ ସମୟରେ ବିଷଦ ବିପାକ ମାନେ ବିପର୍ଯ୍ୟୟ ଫଳ ପୁଷ୍ପ ଶାଗ ତଣ୍ଡୁଳ ମାନେ ଚାଉଳ ପରିପୁଷ୍ଟ ମାନେ ପୁଷ୍ଟ କଲା ହୃଷ୍ଟପୁଷ୍ଟ ଯେଉଁଟା କରୁଛ ପଲ୍ଲୀ ମାନେ ଗାଁ ଧାତ୍ରୀ ଧାତ୍ରୀ ମାନେ ଧାଇ ମା ଦେଖ ଜନ୍ମ କଲା ମା ଜନନୀ ଯିଏ ହେଉଛନ୍ତି ଜନ୍ମ କଲା ମା ଧାତ୍ରୀ ମାନେ ଧାଇ ମା ଯିଏ ଆମର ଶିଶୁ ଲାଳନ ପାଳନ ଶିଶୁଙ୍କୁ କରନ୍ତି ସେ ହେଉଛନ୍ତି ଧାତ୍ରୀ ବା ଧାଇ ମା ଆୟୁ ସୂର୍ଯ୍ୟ ଆୟୁ ରୂପକ ସୂର୍ଯ୍ୟ ଆୟୁ ମାନେ ଆୟୁଷ ହେ ନା ଆୟୁ ସୂର୍ଯ୍ୟ ଆୟୁ ରୂପକ ସୂର୍ଯ୍ୟ ରୂପକ କର୍ମଧାର ସମାସ ଘନିଷ୍ଠ ମାନେ ନିବିଡ଼ କ୍ଷୀଣ ମାନେ ଦୁର୍ବଳ ଲୀନ ମାନେ ବିଲୀନ ନଷ୍ଟ ସମୟ ସ୍ରୋତ ସ୍ରୋତ ମାନେ ସୁଅ ସମୟ ରୂପକ ସ୍ରୋତ ନାଇଁ କି ସମୟ ସ୍ରୋତରେ ନିଃସହାୟ ଅର୍ଥାତ୍ ଅସହାୟ ଶୁଷ୍କ ତୃଣ ଶୁଖିଲା ଘାସ ନୈତିକ ଯାହା ନୀତି ସମ୍ବନ୍ଧୀୟ ତାକୁ କହନ୍ତି ନୈତିକ ପୁନର୍ଜନ୍ମ ଆମ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ମନୁଷ୍ୟ ଜନ୍ମ ଏ ଜୀବ ଛାଡ଼ିଗଲା ପରେ ଆମ ଶରୀର ମଧ୍ୟରୁ ପ୍ରାଣ ଚାଲିଗଲା ପରେ ଏ ପ୍ରାଣ ଯାଇ ଆଉ ଗୋଟିଏ ଘଟରେ ବସେ ମାନେ ଆର ଜନ୍ମ ହୁଏ ପୁନର୍ଜନ୍ମ ଦେବନି ପୁଣି ଥରେ ଜନ୍ମ ନେବା ଜାତିସ୍ମର ଜାତିସ୍ମର ମାନେ ଯିଏ ପୂର୍ବଜନ୍ମର କଥାକୁ ମନେ ପକାଇପାରେ ତାକୁ କହନ୍ତି ଜାତିସ୍ମର ଜାତିସ୍ମର କ'ଣ ଯିଏ ପୂର୍ବଜନ୍ମର କଥା ଗଲା ଜନ୍ମରେ ଆମେ କ'ଣ ଥିଲେ ଘଟଣାବଳୀ ଗୁଡ଼ିକ ମନେ ପକାଇ ପାରୁଥିବ ତାକୁ କହିବା ଜାତିସ୍ମର ସ୍ମରଣ କରିବା ମନେ ପକାଇବା ରାଶି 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 ହେଉଛି ଗୋଟେ ବହୁବଚନ ଚିହ୍ନ ନୁହଁ କି ଆମେ ବଚନ ପଢ଼ିଲା ବେଳେ ପଢ଼ିଛେ ବହୁବଚନ ଚିହ୍ନ ରାଶି ରାଶି ଶାଳତରୁ ଏଇଠି ବୃକ୍ଷ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ଉଦ୍ଦେଶ୍ୟରେ ରାଶି ରାଶି ପ୍ରୟୋଗ କରାଯାଇଛି ଶାଳତରୁ ଗଛମାନଙ୍କ ପାଇଁ ବୃକ୍ଷ ରାଶି ଜଳ ରାଶି ନୁହଁ କି ରାଶି ମାନେ ବହୁତ ଗୁଡ଼ିଏ ବହୁବଚନ ଚିହ୍ନଟି ତଟିନୀ ନଦୀ ତଟିନୀ ବେଷ୍ଟିତ ମାନେ ନଦୀ ଦ୍ୱାରା ବେଷ୍ଟିତ ହୋଇଥିବା ଆବଦ୍ଧ ହୋଇଥିବା ଭଞ୍ଜ କୀର୍ତ୍ତି କେଉଁଠି ଯେହେତୁ ମୁଁ କହିଲି କେଉଁଟା ଲେଖକଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜର ଖିଚିଙ୍ଗି ତ ଭଞ୍ଜ କୀର୍ତ୍ତି ମୟୂରଭଞ୍ଜ ରାଜାଙ୍କର ମୟୂରଭଞ୍ଜର ଭଞ୍ଜ ବଂଶର ଯେଉଁ ରାଜାମାନଙ୍କର କୀର୍ତ୍ତି ରହିଛି ତାକୁ କହୁଛନ୍ତି ଭଞ୍ଜ କୀର୍ତ୍ତି କିରିଟିନୀ ମାନେ ମୁକୁଟ କିରିଟି ଯୁକ୍ତ ବା ମୁକୁଟ ମଣ୍ଡିତ ଏତିକି ପଢ଼େ ଏତିକିର ଅର୍ଥ ଦେଖିବା ପଢ଼ି ସାରିଲା ପରେ ଆଉ ଗୋଟେ ପାରାଗ୍ରାଫକୁ ଯିବା ହେଲେ କ'ଣ କହିଲେ ଲେଖକ ଦେଖ ମୁଁ ପ୍ରଥମେ କହିଲି ଜନ୍ମଭୂମିର ଅର୍ଥ ବ୍ୟାଖ୍ୟା କରିବା ଆମମାନଙ୍କର ଯେଉଁ ଧାରଣା ରହିଛି ଜନ୍ମଭୂମି କ'ଣ ବିସ୍ତୃତ ଅର୍ଥରେ ଆକୁ ବ୍ୟାପକ ରୂପରେ ସେ ଜନ୍ମଭୂମିର ଅର୍ଥ ଆମମାନଙ୍କ ପାଖରେ ପରିଚିତ କରାଇଛନ୍ତି କାହାକୁ ମୋର ଜନ୍ମଭୂମି ବୋଲି କହିବି ଏହି ବିଶାଳ ପୃଥିବୀ ବିଶାଳ ଏସିଆ ମହାଦେଶ ବିଶାଳ ଭାରତବର୍ଷ ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ ଲେଖକ କହୁଛନ୍ତି ମୁଁ କାହାକୁ ଜନ୍ମଭୂମି କହିବି ଦେଖ ଶିଶୁ ଆମେ ଯେତେବେଳେ ଆମ ଗାଁରେ ରହୁଛେ
ମୋ ସାହିରେ ରହିଛି, ମୋ ଅଞ୍ଚଳରେ ରହିଛି, ସେତେବେଳେ ମୁଁ ମୋର ପରିବାରର ନାମ ଅନୁସାରେ ପରିଚିତ ହେଉଛି। ଯେତେବେଳେ ମୋ ପରିବାରରୁ ବା ଆମ ସାହିଠୁ ଆଉ ଟିକେ ଅନ୍ୟ ଗ୍ରାମକୁ ପଳାଉଛି, ମୋ ଗ୍ରାମ ଛାଡ଼ିକି ଧରିନିଅ ତୁମେ ଗୋଳନ୍ଦ୍ରାରୁ ରଣ୍ଡା ପଳାଇଲ କିମ୍ବା ଅନ୍ୟ ଗ୍ରାମକୁ ପଳାଇଲ ପାଖାପାଖି ଗାଁ, ସେତେବେଳେ ତୁମେ ତୁମ ଗ୍ରାମ ନାମ ଅନୁସାରେ ପରିଚିତ ହୁଅ। କେଉଁଠୁ ଆସିଛ? ନା ମୁଁ ଅମକ ଗ୍ରାମରୁ ଆସିଛି। ଗ୍ରାମ ଛାଡ଼ି ଯେତେବେଳେ ମୁଁ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଲି, ନାଇଁ ଜିଲ୍ଲା ଛାଡ଼ି ଯେତେବେଳେ ମୁଁ ଅନ୍ୟ ମୋ ରାଜ୍ୟରେ ପହଞ୍ଚିଲି, ଧରିନିଅ ମୁଁ ଗଞ୍ଜାମରେ ରହୁଛି, ଆମେ ସମସ୍ତଙ୍କର ଗଞ୍ଜାମ ଜିଲ୍ଲା, ଜିଲ୍ଲା ଛାଡ଼ିକି ଅନ୍ୟ କେଉଁ ଜିଲ୍ଲାରେ ଯାଇ ପହଞ୍ଚିଲି, କେଉଁଠୁ ଆସିଛ? ଗଞ୍ଜାମରୁ ଆସିଛି। ତ ମୋର ସେତେବେଳେ ଜନ୍ମଭୂମିର ନାମ ହେଲା ଗଞ୍ଜାମ। ଯେତେବେଳେ ମୁଁ ମୋର ଘରେ ଥିଲି, ଗୋଟିଏ ସାହିରେ ଥିଲି, ମୋ ସାହିର ନାମ ଅନୁସାରେ ପରିଚିତ ହେଉଥିଲି। ସାହି ଛାଡ଼ିକି ଯେତେବେଳେ ଆଉ ଗୋଟିଏ ଗାଁକୁ ଗଲି, ମୋ ଗ୍ରାମ ଅନୁସାରେ ମୁଁ ପରିଚିତ ହେଲି। ଗ୍ରାମ ଛାଡ଼ି ଯେତେବେଳେ ମୁଁ ଆଉ ଗୋଟିଏ ଜିଲ୍ଲାରେ ପହଞ୍ଚିଲି, ସେତେବେଳେ ମୋ ଜିଲ୍ଲାର ନାମ ଅନୁସାରେ ମୁଁ ପରିଚିତ ହେଲି। ଜିଲ୍ଲା ଛାଡ଼ି ଯେତେବେଳେ ମୁଁ ଆଉ ଗୋଟିଏ ରାଜ୍ୟରେ ପହଞ୍ଚିଲି, ଧରିନିଅ ମଧ୍ୟପ୍ରଦେଶ ଗଲି କିମ୍ବା ଛତିଶଗଡ଼ ଗଲି କିମ୍ବା ଉତ୍ତରପ୍ରଦେଶ ଗଲି, ସେତେବେଳେ ମୁଁ ମୋ ରାଜ୍ୟର ନାମ ଅନୁସାରେ କେଉଁଠିକାର ଲୋକ ନା ଓଡ଼ିଶାର ଲୋକ, ମୁଁ ଓଡ଼ିଆ ନୁହଁ, ଅର୍ଥାତ୍ ମୁଁ ମୋ ରାଜ୍ୟର ନାମ ଅନୁସାରେ ପରିଚିତ ହେଉଛି। ରାଜ୍ୟ ଛାଡ଼ି ଯେତେବେଳେ ମୁଁ ଦେଶ ବାହାରକୁ କେଉଁଠି ଚାଲିଗଲି, ଧରିନିଅ ମୁଁ ଅନ୍ୟ କେଉଁ ଦେଶକୁ ଗଲି, ସେତେବେଳେ ମୁଁ ଭାରତୀୟ ବୋଲି ପରିଚିତ ହେଉଛି। ଅର୍ଥାତ୍ ସେତେବେଳେ ମୋର ପରିଚୟ ଯେ ମୁଁ ମୋ ଭାରତୀୟ, ଅର୍ଥାତ୍ ଭାରତର ନାମ ଅନୁସାରେ ମୋ ଦେଶର ନାମ ଅନୁସାରେ ମୁଁ ପରିଚିତ ହେଉଛି। ଯେତେବେଳେ ମୁଁ ଦେଶ ବାହାରକୁ ଯାଉଛି, ସେତେବେଳେ ମୁଁ ଭାରତୀୟ ବୋଲି ପରିଚିତ ହେଉଛି। ଗୋଟିଏ ଦେଶ ଛାଡ଼ିକି ଯେତେବେଳେ ମୁଁ ଅନ୍ୟ ଗୋଟିଏ ମହାଦେଶକୁ ଯାଇ ପହଞ୍ଚୁଛି, ସେତେବେଳେ ମୁଁ କେଉଁଠୁ ଆସିଛି? ନା ଏସିଆରୁ ଆସିଛି। ତେଣୁ ମୋ ମହାଦେଶର ନାମ ଅନୁସାରେ ମୁଁ ପରିଚିତ ହେଉଛି। ଆଉ ଯେତେବେଳେ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ଯିବି, ସେତେବେଳେ ମୋର ପରିଚୟ ମୁଁ ପୃଥିବୀ ଗ୍ରହରୁ ଆସିଛି। ଦେଖ, ଏଇଭଳି ଭାବରେ ବିଚାର କଲେ, ଏଇଭଳି ଭାବରେ ଯଦି ମୁଁ ବିଚାର କରିବି, ତାହେଲେ ମୋର ଜନ୍ମଭୂମି କେଡ଼େ ବ୍ୟାପକ, କିଏ କାହାଠାରୁ ବିଚ୍ଛିନ୍ନ ନୁହଁ। ଅର୍ଥାତ୍ ଏ ବିଶ୍ୱ ଭିତରେ, ଏ ପୃଥିବୀ ମଧ୍ୟରେ ମୋର ଏସିଆ ମହାଦେଶ ଅବସ୍ଥିତ, ତାରି ଭିତରେ ମୋର ଦେଶ ଭାରତ, ଭାରତ ମଧ୍ୟରେ ମୋର ରାଜ୍ୟ ଓଡ଼ିଶା, ଓଡ଼ିଶା ମଧ୍ୟରେ ମୋର ଜିଲ୍ଲା ଗଞ୍ଜାମ, ଆଉ ମୋର ଜିଲ୍ଲା ଭିତରେ ମୋର ଗ୍ରାମ ଜନ୍ମ। ଅର୍ଥାତ୍ ବ୍ୟାପକ ଅର୍ଥରେ ଦେଖିଲେ କିଏ କାହାଠାରୁ ବିଚ୍ଛିନ୍ନ ନୁହନ୍ତି, ସେଇ କଥା ସିଏ କହିଲେ। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଏମାନଙ୍କ ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମ। ତେଣୁ ବ୍ୟାପକ ଭାବରେ ଦେଖିବ ବୋଲେ ଏ ସମଗ୍ର ବିଶ୍ୱ ମୋର ଜନ୍ମଭୂମି, ବସୁଦେବ କୁଟୁମ୍ବକ, ସମଗ୍ର ବସୁଧା ଗୋଟିଏ ପରିବାର। କେମିତି ମୁଁ ବୁଝେଇଦେଲି ବର୍ତ୍ତମାନ? ମୋ ଗ୍ରାମ ମୋ ରାଜ୍ୟରେ, ମୋ ରାଜ୍ୟ ମୋ ଦେଶରେ, ମୋ ଦେଶ ମୋ ମହାଦେଶରେ, ମୋ ମହାଦେଶ ମୋ ବିଶ୍ୱ ଭିତରେ ରହିଛି, ନୁହଁ କି? ତେଣୁ କିଏ କାହାଠୁ ବିଚ୍ଛିନ୍ନ ନ ହୋଇଥିବା ହେତୁ ବ୍ୟାପକ ଅର୍ଥରେ ସମସ୍ତ ମୋର ଜନ୍ମଭୂମି ହେଲେ ମଧ୍ୟ, ପ୍ରାବନ୍ଧିକ କହିଲେ, ଏ ସମସ୍ତେ ମୋର ଜନ୍ମଭୂମି ହେଲେ ମଧ୍ୟ, ଏ ବିଶ୍ୱ, ଏ ଦେଶ, ଏ ମହାଦେଶ, ଏ ରାଜ୍ୟ, ଏ ଜିଲ୍ଲା, ସମସ୍ତେ ମୋର ଜନ୍ମଭୂମି ହେଲେ ମଧ୍ୟ, ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ମା ଗର୍ଭରେ ଯେତେବେଳେ ଶିଶୁଟିଏ ରହିଥାଏ, ଯେତେବେଳେ ସେ ପ୍ରଥମ କରି ଭୂମିଷ୍ଠ ହୁଏ, ଯେଉଁଠି ପ୍ରଥମ କରି ଭୂମି ସ୍ପର୍ଶ କଲା, ସିଏ ହେଉଛି ତା'ର ଜନ୍ମ। ସେଇ କଥା କହିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯେ ଯେଉଁଠାରେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଶିଶୁଟିଏ ଯେତେବେଳେ ଜନ୍ମ ହେଲେ କିଛି ଜଣାନଥାଏ, ସମ୍ପୂର୍ଣ୍ଣ ଅଜ୍ଞାନ, ଏଇ ପରିବେଶରୁ ସେ ସବୁକିଛି ଶିକ୍ଷା କରେ, ସେ କଥା ସିଏ କହିଲେ। ଯେଉଁଠି ରୂପ ରସ ଗନ୍ଧ ସ୍ପର୍ଶର ସେ ପ୍ରଥମ ପରିଚୟ ପାଇଲେ, କଥା କହିବା ଶିଖିଲେ, ଚାଲି ଶିଖିଲେ, ସବୁ ଶିଖିଲେ ସେ ଯେଉଁ ଜନ୍ମକୁ, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଦେଇ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ମୋର ଅସୁବିଧା ସମୟରେ, ମୋତେ ବିପର୍ଯ୍ୟୟ ସମୟରେ, ଖାଦ୍ୟ ଅଭାବ ସମୟରେ ଯେଉଁ ଅଞ୍ଚଳ ମୋତେ କ'ଣ କରିଛି, ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇଛି, ଯିଏ ମୋତେ ଖାଦ୍ୟ ଯୋଗେଇକରି ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ ହେଲାରେ। ମା' ଗର୍ଭରୁ ଆମେ ଜନ୍ମ ହେଲା ପରେ ଶିଶୁଟିଏ ଅତି ବେଶୀରେ 2 ବର୍ଷ ଯାଇ ମା'ର ସ୍ତନ୍ୟପାନ କରି ବଞ୍ଚେ, ତାପରେ ମା' ସିନା ନିଜ ସନ୍ତାନକୁ 1 ବର୍ଷ କି 2 ବର୍ଷ ତା'ର ସ୍ତନ୍ୟପାନ କରି ବଢ଼ାଏ, କିନ୍ତୁ ତା ପର ସମୟଗୁଡ଼ିକ ଏଇ ମାଟି ମା' କ'ଣ କରେ, ଆମକୁ ତା'ର ସ୍ତନ୍ୟପାନ କରେ ବଞ୍ଚେ। ମା' ତା'ର ଯେଉଁ ରଖିଛି ବକ୍ଷରେ ଯେଉଁ ନଦ ନଦୀ ଝରଣା ରଖିଛି, ସଦାସର୍ବଦା ଅମୃତ ତୁଲ୍ୟ ଶୀତଳ ଜଳ ଦେଉଛି, ତାକୁ ପାନ କରି ମୋ ଶରୀର ପୃଷ୍ଟ ହୋଇଛି,
ଆମ ଶରୀର ପୁଷ୍ଟ ହୋଇଛି। ବିଶୁଦ୍ଧ ବାୟୁର ବ୍ୟବସ୍ଥା କରିଛି, ତାକୁ ଶ୍ୱାସକ୍ରିୟା କରି ମୁଁ ପ୍ରତି ସମୟରେ ବଞ୍ଚୁଛି। ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛି, ତାରି ବକ୍ଷରେ ସ୍ୱଭାବ ହେଉଛି ଅସରନ୍ତି ଖାଦ୍ୟର ଭଣ୍ଡାର। ଫଳ ପୁଷ୍ପ ଶାଗ ତଣ୍ଡୁଳ ଦେଇ ମୋର ଶିଶୁପଣକୁ ସିଏ ପରିପୁଷ୍ଟ କରିଛି, ବଡ଼ କରିଛି, ମୋତେ ଛୋଟରୁ ବଡ଼ କରିଛି। ମାଆ ସିନା ବର୍ଷଟିଏ ସ୍ତନ୍ୟପାନ କରାଇଲା, ଏଇ ମାଟି ମାଆ ମୋତେ କ'ଣ କଲା, ଜୀବନ ତ ମାଆ ମୋତେ ଖାଦ୍ୟ ପାନୀୟ ଯୋଗେଇକରି ବଡ଼ କରିଛି, ସିଏ ହେଉଛି ମୋର ମା। ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସିଏ ହେଉଛି ମୋ ଜନ୍ମଭୂମି। ମୁଁ ଯେଉଁଠି ମୋର ଶୈଶବ ଅବସ୍ଥା ବିତେଇଛି, ଯେଉଁଠି ପ୍ରଥମ କରି ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଛି, ଯିଏ ମୋତେ ବିପର୍ଯ୍ୟୟ ସମୟରେ ଖାଦ୍ୟ ବସ୍ତ୍ର ଯୋଗାଇ ଦେଇଛି, ଯେଉଁଠିକାର ଖାଦ୍ୟ ଫଳ ପୁଷ୍ପ ଶାଗ ତଣ୍ଡୁଳ ଖାଇକରି ମୋର ଶରୀର ପରିପୁଷ୍ଟ ହୋଇଛି, ଯିଏ ତା'ର ବକ୍ଷରେ ଅମୃତ ତୁଲ୍ୟ ଜଳଧାରା ରଖିଛି, ଯିଏ ପ୍ରତି ସମୟରେ ମୋର ଶୋଷ ମେଣ୍ଟଉଛି, ମୋତେ ତୃଷା ନିବାରଣ କରୁଛି, ମୋର ଜୀବନଧାରଣର ଆଧେୟ ହୋଇଛି, ଯେଉଁଠିକାର ମୁକ୍ତ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କରି ମୁଁ ବଞ୍ଚିଛି, ସିଏ ହେଉଛି ମୋର ଜନ୍ମଭୂମି। ସେହି ପଲ୍ଲୀ ହିଁ ମୋର ଜନ୍ମ, ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। କାରଣ ମା ସିନା ମୋତେ ଗର୍ଭରେ ବର୍ଷଟିଏ ବା ଦଶ ମାସ ଧାରଣ କଲା, କିନ୍ତୁ ଏହି ମାଟି ମା ତାରି ବକ୍ଷ ଉପରେ ମୋତେ ତାରି ଗର୍ଭରେ ଜୀବନ ତମାମ ଧାରଣ କଲା। ମା କୂଳରେ ଶିଶୁଟି ଯେତେବେଳେ ମା ଗର୍ଭରୁ ଯେତେବେଳେ ଭୂମିଷ୍ଠ ହେଲା, ସାଙ୍ଗେ ସାଙ୍ଗେ ମାଟି ମା ତା କୂଳରେ ସ୍ଥାନ ଦେଲା, ସିଏ ହେଇଗଲା ତା'ର ମାତା। ମା ଯେଭଳି ତା'ର ସମସ୍ତ ଅଳି ଅର୍ଦଳି ସନ୍ତାନର ସହ୍ୟ କରେ, ଠିକ୍ ସେଇଭଳି ମାଟି ମା ଉପରେ ଆମେ କେତେ ଅଳି ଅର୍ଦଳି କରୁଛେ, ସେ ସବୁଯାକ ମୋ ଜନ୍ମ ମାଟି ଶୋଇଛି। ମା ଯେମିତି ତା ଶିଶୁଟିକୁ ଲାଳନ ପାଳନ କରେ, ଯତ୍ନରେ ଧାଇ ମା ସାଜି, ଠିକ୍ ସେଇଭଳି ଏଇ ମାଟି ମା ତା'ର ଖାଦ୍ୟ ବସ୍ତ୍ର ପାନୀୟ ଯୋଗାଇ ଦେଇକରି ତା ଶରୀରରୁ ଆମକୁ କ'ଣ କରିଛି, ବଡ଼ କରିଛି, ତେଣୁ ସିଏ ହେଲା ମୋର ଧାତ୍ରୀ। ଶିକ୍ଷୟିତ୍ରୀ, ମା ଯେମିତି ଶିଶୁର ପ୍ରଥମ ଶିକ୍ଷୟିତ୍ରୀ, ଠିକ୍ ସେଇଭଳି ଏଇ ମାଟି ମା ଆମର ପ୍ରଥମ ଶିକ୍ଷୟିତ୍ରୀ। ଏଇଠୁ ମୁଁ ହସିବା ଶିଖିଛି, ଚାଲିବା ଶିଖିଛି, କଥା କହିବା ଶିଖିଛି, ଜ୍ଞାନ ଆହରଣ କରିଛି, ଜ୍ଞାନର ଭଣ୍ଡାର ହୋଇ, ତେଣୁ ଇଏ ହେଉଛି ମୋର ମାତା ଧାତ୍ରୀ ଶିକ୍ଷୟିତ୍ରୀ ମାଟି ମା। ତାପରେ କ'ଣ କହିଲେ, ଆୟୁଷ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। କ'ଣ କହିଲେ, କେତେ ସୁନ୍ଦର ଉଦାହରଣଟିଏ ଦେଲେ, ଆୟୁଷ୍ୟ ମାନେ ଆୟୁ ରୂପକ ସୂର୍ଯ୍ୟ। ଦେଖ, ସୂର୍ଯ୍ୟଙ୍କର ତିନୋଟି ଅବସ୍ଥା ଆମେ ଦେଖୁଛେ, ପ୍ରାତଃ ସମୟରେ ସେ ବାଳ ରୂପରେ ଥାଏ, ବାଳ ସୂର୍ଯ୍ୟ, ମଧ୍ୟାହ୍ନ ଅବସ୍ଥା ବେଳକୁ ତା'ର କୈଶୋର ଅବସ୍ଥା ଆସେ, ଆଉ ଯେତେବେଳେ ସାୟଂ ସମୟ ଆସେ ସନ୍ଧ୍ୟା ସମୟ, ସେତେବେଳେ ତା'ର ବାର୍ଦ୍ଧକ୍ୟ ଅବସ୍ଥା ଆସେ। ତେଣୁ ତୁମେମାନେ ଅନୁଭବ କରିଥିବ ସକାଳ ସମୟର ସୂର୍ଯ୍ୟକିରଣ ଆଉ ଦ୍ୱିପହର ସମୟର ମଧ୍ୟାହ୍ନ ସମୟର ସୂର୍ଯ୍ୟକିରଣ ଭିତରେ କେତେ ଫରକ। ଅର୍ଥାତ୍ ସକାଳେ ଯେତେବେଳେ ସେ ବାଲ୍ୟ ଅବସ୍ଥାରେ ଥାଏ, ତା'ର ଯେତେବେଳେ ଆୟୁଷ ବଢ଼ି ବଢ଼ି ଚାଲେ, ତା'ର ସୂର୍ଯ୍ୟକିରଣ ବା ତେଜ କିରଣ କ'ଣ ହୁଏ, ପ୍ରଖର ହୋଇଯାଏ। ଠିକ୍ ସେଇଭଳି ଅର୍ଥାତ୍ ଯେତେ ବୟସ ବଢ଼ୁଛି, ଆୟୁଷ୍ୟ ମାନେ ଆୟୁ ରୂପକ, ଏଇଠି ଆୟୁଷକୁ ସୂର୍ଯ୍ୟ ସହିତ ତୁଳନା କରାହେଇଛି, ସେ କଥା ପ୍ରାବନ୍ଧିକ କହିଛନ୍ତି। କ'ଣ କହିଛନ୍ତି, ଆୟୁଷ ରୂପକ ସୂର୍ଯ୍ୟ, ସୂର୍ଯ୍ୟ ଯେମିତି ଯେତେ ବଡ଼ ହୋଇଯାଏ ତା'ର ତେଜ ସେତେ ବଢ଼ି ବଢ଼ି ଚାଲେ, ତା'ର କିରଣ ସେତେ ପ୍ରଖର ହୋଇ ଚାଲେ, ତା ପାଖରେ କିରଣ ସହ୍ୟ କରିବା ତା'ର ଅସହ୍ୟ ହୋଇପଡ଼େ, କିନ୍ତୁ ଅର୍ଥାତ୍ ବେଶୀ ଘନିଷ୍ଠ ହୋଇଯାଏ, ଯେଉଁଟାକି ଆମେ କହୁଛେ ତେଜିଆନ ହୋଇଯାଏ, ସେ ତା'ର ତେଜ ଅତି ପ୍ରଖରରୁ ପ୍ରଖରତର ହୋଇଯାଏ ମଧ୍ୟାହ୍ନ ବେଳକୁ। କିନ୍ତୁ ଆୟୁ ରୂପକ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ସୂର୍ଯ୍ୟ ବଢ଼ିଲେ କିରଣ ବଢ଼ି ବଢ଼ିଯାଏ, ତେଜ ବଢ଼ି ବଢ଼ିଯାଏ, ଅସହ୍ୟ ପଡ଼େ ତା'ର ତେଜ ସହିବା। କିନ୍ତୁ କବି କହିଲେ, ପ୍ରାବନ୍ଧିକ କହିଲେ, ଏଇଠି ତାଙ୍କର ଯେତେବେଳେ ଆୟୁ ରୂପକ ସୂର୍ଯ୍ୟ ବଢ଼ି ବଢ଼ି ଚାଲିଛି, ଆୟୁଷ ଯେତେ ବଢ଼ି ବଢ଼ିଗଲା, ସୂର୍ଯ୍ୟ ଯେତେ ବଢ଼ି ବଢ଼ିଗଲା, ତା କିରଣ ଅସହ୍ୟ ହେଲା, କିନ୍ତୁ ଏଇଠି ଆୟୁଷ ଯେତେ ବଢ଼ି ବଢ଼ିଗଲା, ଜନ୍ମଭୂମି ସହିତ ତାଙ୍କର ସମ୍ପର୍କ ସେତେ ନିବିଡ଼ ହେବା ପରିବର୍ତ୍ତେ, ଘନିଷ୍ଠ ମାନେ କ'ଣ କହିଲେ, ନିବିଡ଼ ହେବା ପରିବର୍ତ୍ତେ ସମ୍ପର୍କ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଛି, ହେଲା, ଏମିତିକି କ୍ଷୀଣ ହୋଇକରି ଲୀନ ହେବାକୁ ମଧ୍ୟ ବସିଲାଣି। ଇଏ ତ ସମସ୍ତ ଶିକ୍ଷିତ ସମାଜ ପାଇଁ, ଏଇଠି ପ୍ରାବନ୍ଧିକ କହିବାର ଉଦ୍ଦେଶ୍ୟ, ଆମମାନେ ବିଭିନ୍ନ କର୍ମ ଯୋଜନା ହେତୁ ହଉ, କୌଣସି କାରଣରୁ ହଉ, ଜନ୍ମଭୂମିଠୁ ଦୂରେଇ ଯାଇଛେ। ତୁମର ଯଦି ପିତାମାତାମାନଙ୍କୁ ପଚାରିବ, ଯେଉଁମାନେ ଆସିକି ସହରରେ ରହିଯାଇଛନ୍ତି, କିମ୍ବା ତାଙ୍କର ପ୍ରକୃତ ଜନ୍ମସ୍ଥାନ ଅଲଗା ରହିଛି, ପଲ୍ଲୀଗ୍ରାମ ଅଲଗା ରହିଛି, ବିଭିନ୍ନ କାରଣରୁ, କାର୍ଯ୍ୟ କାରଣ ବିଭିନ୍ନ କାରଣରୁ ହଉ, ସେମାନେ ଆଉ ଗୋଟେ ଜାଗାରେ ବାସ କରୁଛନ୍ତି, କିନ୍ତୁ ନିଜ ଜନ୍ମଭୂମିକୁ ଭୁଲି ଯାଇଛନ୍ତି। ସେଇ କଥା ସେଇଭଳି ପ୍ରାବନ୍ଧିକ ଏଇଠି ମୟୂରଭଞ୍ଜ ଜିଲ୍ଲା ଛାଡ଼ି କାର୍ଯ୍ୟରେ ଯୋଗ ଦେବା ହେତୁ ସମସ୍ତେ ଅର୍ଥ ରୋଜଗାର କରିବା ଲାଳସାରେ ଦୂର ଦୂରାନ୍ତକୁ ଚାଲିଯାଆନ୍ତି, ଠିକ୍ ସେଇଭଳି ଅଲଗା ହୋଇଯାଇଛନ୍ତି ମାତୃଭୂମି ଠାରୁ।
ସେ କଥା ସେ ଦର୍ଶାଉଛନ୍ତି ଏଠି ଯେ ବୟସ ଯେତେ ବଢ଼ିଲା ସୂର୍ଯ୍ୟଙ୍କର ବୟସ ଯେତେ ବଢ଼ୁଛି ତାଙ୍କର କିରଣ ସେତେ ପ୍ରଖର ହେଇଯାଉଛି। ଏଇଠି ଆୟୁଷ ରୂପକ ସୂର୍ଯ୍ୟ ଯେତେ ବଢ଼ୁଛି ପ୍ରାବନ୍ଧିକଙ୍କର ଜନ୍ମଭୂମି ସହିତ ସମ୍ପର୍କ ସେତେ ନିବିଡ଼ ହେବା କଥା, କିନ୍ତୁ ନିବିଡ଼ ହେବା ପରିବର୍ତ୍ତେ କ୍ଷୀଣ ହୋଇ ହୋଇ ଲୀନ ହେବାକୁ ବସିଲା। ହେଲେ କରିବେ କ'ଣ? ସେ କ'ଣ କହିଲେ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସ୍ରୋତ ଦେଖି ତ ନଈରେ ଯେତେବେଳେ ସ୍ରୋତ ଆସେ ଶୁଆ ମୁହଁରେ ଯଦି ଶୁଖିଲା ଘାସଟିଏ ଥିବ ସେ ତା ମନ ମୁତାବକ ଇଚ୍ଛା ମୁତାବକ କୁଆଡ଼େ ମଧ୍ୟ ଗତି କରିବେନି। ଶୁଖିଲା ବିଚରା ଘାସଟିଏ ତାର ବା ବଳ କେତେ, ସୁଅ ଯେଉଁପଟେ ଯିବ ନଦୀର ସୁଅ ଜଳ ସୁଅ ଯେଉଁପଟେ ଗତି କରିବ ସେ ସେଇପଟେ ହିଁ ଯିବ, ତା'ର ବିପରୀତ ଦିଗରେ ଯାଇପାରେନି କି ଅନ୍ୟ ଦିଗ ବଦଳାଇ ପାରେନି। ଠିକ୍ ସେଇଭଳି ଅବସ୍ଥା ହୋଇଯାଏ ସମସ୍ତ ଶିକ୍ଷିତ ମନୁଷ୍ୟର, ଯେଉଁମାନେ କି ନିଜ ଜନ୍ମଭୂମି ଛାଡ଼ି ଅନ୍ୟତ୍ର ବାସ କରୁଛନ୍ତି, କୌଣସି କାମଧନ୍ଦାରେ କର୍ମ ଯୋଜନାରେ ବାନ୍ଧି ହୋଇଯାଇଛନ୍ତି, ତାହେଲେ ସେମାନେ କ'ଣ କରିବେ, ଇଚ୍ଛା ଥିଲେ ମଧ୍ୟ ଜନ୍ମଭୂମିକୁ ଫେରିପାରୁନାହାନ୍ତି। କର୍ମ ଯୋଜନା ଭିତରେ ଏମିତି ବାନ୍ଧି ହୋଇଯାଆନ୍ତି, ସେଇଠି ଯାଇକି ପରିବାର ନେଇ ରହିଯାଆନ୍ତି, ସେ ଇଚ୍ଛା ଥିଲେ ମଧ୍ୟ ନିଜ ଜନ୍ମଭୂମିକୁ ଫେରି ଆସନ୍ତିନି। ଯେମିତି ଶୁଖିଲା ଘାସଟିର ଅବସ୍ଥା ହୋଇଥାଏ ଜଳସୁଅରେ, ଜଳସୁଅ ଯେଉଁପଟେ ଗତି କରିବ ସେଇପଟ ଦିଗରେ ହିଁ, ଜଳସୁଅ ଯେଉଁପଟେ ଠେଲିବ ଶୁଖିଲା ଘାସଟି ସେଇପଟେ ବହି ବହିଯିବ, ଇଚ୍ଛା ଥିଲେ ମଧ୍ୟ ଦିଗ ପରିବର୍ତ୍ତନ କରିପାରେନି। ଏଇଠି ଶୁଖିଲା ଘାସ କେଉଁମାନେ, ଶୁଖିଲା ଶୁଷ୍କ ତୃଣ କେଉଁମାନେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭଳି ଯେଉଁମାନେ ସବୁ ନିଜ ନିଜ ମାତୃଭୂମି ଛାଡ଼ି ଅନ୍ୟତ୍ର ରହିଛନ୍ତି କର୍ମ ଯୋଜନା। ହେଲେ ସେ କ'ଣ କହିଲେ, ସମୟ ସ୍ରୋତରେ, ସମୟ ରୂପକ ସ୍ରୋତରେ, ଏଠି ସ୍ରୋତ କ'ଣ ସମୟ, ସମୟ ରୂପକ ସ୍ରୋତରେ ନିଃସହାୟ ଅସହାୟ ଶୁଷ୍କ ତୃଣ ପରି ମୁଁ ଭାସିଯାଏ। ସରଳାର୍ଥରେ ତୁମର ପଡ଼ିବ, ବହୁତ ଇମ୍ପୋର୍ଟାନ୍ସ ସରଳାର୍ଥ, ବାର୍ଷିକ ପରୀକ୍ଷାରେ ପଡ଼ିବ, ପ୍ରାୟ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ଆସେ ଏଇଭଳିଆ କ୍ୱେଶ୍ଚିନ୍। ଏଠାରେ ସରଳାର୍ଥ ତୁମର ଇମ୍ପୋର୍ଟାନ୍ସ, ସରଳାର୍ଥଟିଏ ମନେ ରଖିବ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଇଚ୍ଛା ଥିଲେ ମଧ୍ୟ ଜନ୍ମଭୂମିକୁ ସେ ଫେରିପାରୁନାହାନ୍ତି। ଦେଖ ମୁଁ ଗୋଟେ ଉଦାହରଣ ଦେଉଛି, ଆମେ ଯାଇକି ଗୋଟେ ଗାଁରେ ଗାଁ ଛାଡ଼ିକି ସହରରେ ରହିଯାଇଛେ, ସେଇଠି ଚାକିରି କରୁଛେ, କୌଣସି କାରଣରୁ ଗ୍ରାମକୁ ଆସିବା ପାଇଁ ଚିଠି ଗଲେ ମଧ୍ୟ ଛୁଟି ଦେବେନି ଆମର ଅଫିସରେ, ସେଇଠି ମୁଁ ପରିବାର ନେଇ ରହିଯାଇଛି, ପରିବାରକୁ ଛାଡ଼ିକି ମୁଁ ଆସିପାରୁନି, ପରିବାରକୁ ଯଦି ଛାଡ଼ିକି ଧରିକି ଆସିବି ପିଲାମାନଙ୍କର ପରୀକ୍ଷା ରହିଛି ଅମକ ସମକ ଏମିତି ବିଭିନ୍ନ କଥା ବାହାରିବ, କେହି ହେଲେ ଆସିପାରିବେ, ସମୟ ସ୍ରୋତରେ ସମସ୍ତେ ବାନ୍ଧି ହୋଇଯାଇଛି। ଠିକ୍ ସେଇ କଥା ପ୍ରାବନ୍ଧିକ ଦର୍ଶାଇଲେ, ଇଚ୍ଛା ଥିଲେ ମଧ୍ୟ ସିଏ କ'ଣ କରିପାରୁନାହାନ୍ତି, ନିଜ ଜନ୍ମଭୂମିକୁ ଫେରିପାରୁନାହାନ୍ତି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନାହିଁ, ନୀତି ସମ୍ବନ୍ଧୀୟ ମଧ୍ୟ ସାହସ ଆଉ ନାହିଁ। ଦେଖ ଭୌତିକ ସାହସ ରହିଛି, ବଳ ଅଛି ଯାଇପାରିବି, କିନ୍ତୁ ନୈତିକ ସାହସର ଅଭାବ ଘଟିଛି। ଏହା ଭିତରେ ମୋର ଗୋଟେ ପୁନର୍ଜନ୍ମ ହୋଇଯାଇଛି, ଆମେ ଜାଣିଛେ ପୁନର୍ଜନ୍ମ କେତେବେଳେ ହୁଏ, ଏ ଶରୀରରୁ ଯେତେବେଳେ ଯିବ ପ୍ରାଣ ତ୍ୟାଗ ହୋଇଯାଏ ବା ଆତ୍ମା ଯେତେବେଳେ ଚାଲିଯାଏ ବା ଘଟରୁ ଯେତେବେଳେ ପ୍ରାଣ ଛାଡ଼ିଯାଏ ସେତେବେଳେ ପୁନର୍ଜନ୍ମ ହୁଏ। ଏଇଠି ପୁନର୍ଜନ୍ମ କ'ଣ, ଗାଁ ମାଟିରେ ଥିଲା ଯାଇ ଗୋଟିଏ ଜୀବନ, ଗାଁ ମାଟି ଛାଡ଼ିକିରି ଆଉ ଗୋଟିଏ ଜୀବନ ମୁଁ ସହରରେ ଯାଇ ବିତାଉଛି, ଯେଉଁ ଜୀବନ କି ମୋର ପୁନର୍ଜନ୍ମ ହୋଇଛି ବୋଲି ମୁଁ କହୁଛି, ସେଇଠି ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି, ଗାଁ ମାଟିକୁ ଭୁଲି ଯାଇଛି। ତେଣୁ ଏଇଭଳିଆ ଜୀବନକୁ ପ୍ରାବନ୍ଧିକ ଏଇଠି ପୁନର୍ଜନ୍ମ ହେବା ସହିତ ତୁଳନା କରିଛନ୍ତି। ୟା ଭିତରେ ସତେ ଯେମିତି ମୋର ଗୋଟିଏ ପୁନର୍ଜନ୍ମ ହୋଇଛି, ଆଉ ପୁନର୍ଜନ୍ମ ହେଲେ ଅତୀତ କଥାଗୁଡ଼ିକ ପୂର୍ବଜନ୍ମର କଥା କିଏ ମନେ ରଖେ, ଠିକ୍ ସେଇଭଳି ଗାଁ ଛାଡ଼ିକି ଯେତେବେଳେ ମୁଁ ସହରର ବାସିନ୍ଦା ହେଇଗଲି, କର୍ମ ଯୋଜନାରେ ବାନ୍ଧି ହେଇଗଲି, ମୋର ଗାଁ ମାଟି ସହିତ ଆଉ କୌଣସି ପ୍ରକାର ସମ୍ପର୍କ ରହିଲା ନାହିଁ। ତେଣୁ ୟା ଭିତରେ ମୋର ଗୋଟିଏ ପୁନର୍ଜନ୍ମ ହୋଇଯାଇଛି, ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ, ଇଚ୍ଛା ଥିଲେ ମଧ୍ୟ ତ ଯାଇପାରେନି ଗାଁକୁ, କେବଳ କ'ଣ କରେ ତା'ର ରୂପଟିକୁ ଯେତେବେଳେ ବି ମନେ ପଡ଼େ, ଜାତିସ୍ମର ବୋଲି କ'ଣ କହିଲି, ଯେଉଁମାନେ ପୂର୍ବଜନ୍ମର କଥା ମନେ ପକାଇ ପାରନ୍ତି, ଜାତିସ୍ମର ଭଳି କେବଳ ତା'ର ଘଟଣାବଳୀ ଗୁଡ଼ିକୁ ମନେ ପକାଏ, ଖାଲି ଝୁରି ହୁଏ। କେମିତି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗି ସହରର ଖିଚିଙ୍ଗି ଗାଁର ଦୃଶ୍ୟ ମନେ ପକାଉଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବ୍ୟତୀତ, ରାଶି ରାଶି ଶାଳତରୁ ନଦୀ ବହିଯାଉଛି କୁଳୁ କୁଳୁ ଶବ୍ଦ କରି, ତାରି ଭିତରେ ମୟୂରଭଞ୍ଜ ରାଜାମାନଙ୍କର ଯେଉଁ କୀର୍ତ୍ତି କିରଟିନୀ ସଦୃଶ୍ୟ ମୋ ଜନ୍ମଭୂମି ଆଖି ଆଗରେ ଭାସି ଯାଉଛି। ଯେତେବେଳେ ମନେ ପଡ଼ୁଛି ମାଟି କଥା, ମୋର ଜନ୍ମ ମାଟି କଥା, ପଲ୍ଲୀ ମାଟି କଥା, ସେତେବେଳେ ମୋ ଜନ୍ମ ମାଟିର ମୋ ମାଆର ରୂପ ପଳି ଆସୁଛି। ଶାଳ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ସେଇ ଭଞ୍ଜ କୀର୍ତ୍ତି କିରଟିନୀ ଭିତରେ ମୋ ଜନ୍ମଭୂମିର ରୂପ ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ମାଆର ରୂପକୁ ସିନା ଦେଖିପାରୁଛି କିନ୍ତୁ ତାରି କୋଳକୁ ଫେରିଯିବା ପାଇଁ ସାହସ ହୁଏ ନାହିଁ। ମନେ ରହିଲା, ଏତିକି ଥାଉ ଆଜିର କାଳାଂଶ, ଆସନ୍ତା କାଳାଂଶ ମୁଁ ଆସନ୍ତାକାଲି ହିଁ ନେଇଯିବି, ଯେହେତୁ ତୁମର ଗୋଟିଏ ଦୁଇଟା କାଳାଂଶ ବନ୍ଦ ହୋଇଯାଇଛି। ଆଉ ଅନୁରୋଧ କରୁଛି ସମସ୍ତେ ଦେଖିବା ବୁଝିବା, ବହୁତ ପିଲା ଭିଡ଼ିଓ ଦେଖୁନ, 52 ଜଣରୁ ଅନ୍ତତଃ 52 ଜଣ ଦେଖିଥିଲେ ଖୁସି ହୁଅନ୍ତି, କିନ୍ତୁ ସମସ୍ତେ ଦେଖିବା ପାଇଁ ଚେଷ୍ଟା କରିବା।
ଆଉ ଯାହା ଭିଡ଼ିଓ ଯାଉଛି ତାକୁ ଦେଖ ବୁଝ, ଯେଉଁଠି ଅବୁଝା ରହୁଛି ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ରହିଛି, ପଚାରିପାରିବା ହେଲା। ପୂର୍ବ ପାଠ ପ୍ରଶ୍ନ ତ ଏବେ ଯାଏଁ ଲେଖି ଦେଖିନାହାନ୍ତି ବୋଧେ ତିନି ଜଣ, ମୋତେ ଶ୍ରୀରାମ, ସୁମନ୍ତ ଆଉ ଶୁଭମ, ଭଉଣୀମାନଙ୍କ ମଧ୍ୟରେ ସ୍ୱାତି ଓ ପ୍ରୀତମ, ଏଇ ଚାରି ପାଞ୍ଚ ଜଣ ପିଲା ହିଁ ଖାତା ଦେଖାଇଛନ୍ତି। ଅନ୍ୟ ପିଲାମାନେ ଆଦୌ ଖାତା ଦେଖିନାହାନ୍ତି। ମୁଁ ସମସ୍ତଙ୍କ ନାମ ମନେ ରଖିପାରେ, ଆଉ କାଲି ଭିତରେ ଯଦି ଖାତା ଦେଖା ହେଇନି ତାହେଲେ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ଘରକୁ ଗୋଟେ ଗୋଟେ ନୋଟିସ୍ ପଠାଇବି, ବଡ଼ ଗୁରୁଜୀଙ୍କର ଅନୁମତି ନେଇ ହେଲା। ତେଣୁ ଯଥାସମ୍ଭବ ଖାତାରେ ଲେଖିବା ପାଇଁ ଅଭ୍ୟାସ କରିବ, ଆଉ ପ୍ରତିଦିନ ଲେଖିଲେ ହିଁ ହାତ ସ୍ପିଡ଼ ହେଲେ ବୋର୍ଡ଼ ପରୀକ୍ଷା ବେଳକୁ କାମରେ ଲାଗିବ, ସଠିକ୍ ସମୟରେ ଉତ୍ତର ଖାତା ପ୍ରଦାନ କରିପାରିବ। ଆଜି ପାଇଁ କାଳାଂଶ ଏତିକି, ଧନ୍ୟବାଦ। ତା ପୂର୍ବରୁ ପ୍ରଶ୍ନ ତୁମର କିଛି ରଖିବା, ତୁମର ବହିର ପ୍ରଶ୍ନାବଳୀର 12, 13, 14, 15, 16 ନମ୍ବର କରିବା, ଆଉ 17 ନମ୍ବର ତାକୁ ଏବେ ପଢ଼ିଛି ଆମେ ଏତିକି। ଆସନ୍ତାକାଲି ନେକ୍ସଟ କାଳାଂଶ ହେବ। ଧନ୍ୟବାଦ।